ଜୟ ଜଗନ୍ନାଥ। ଶୁଭ ସକାଳ। ବର୍ତ୍ତମାନ ଗାଡ଼ି ଆମର ପୂଜା ହେବା ପାଇଁ ଧୁଆଧୁଇ ଚାଲିବ। ଧୁଆଧୁଇ ହେଲା ପରେ ଆମେ ମନ୍ଦିର ବାହାରିବୁ। ବର୍ତ୍ତମାନ ଗାଡ଼ି ଧୁଆଧୁଇ ସରିଗଲା। ଆଉ ଟିକେ ସମୟ ପରେ ଋଷି ଆଉ ମୁଁ ବାହାରିବୁ ମନ୍ଦିର ଯିବା ପାଇଁ। ଋଷି ବାହାରିନି, ଗାଡ଼ି ଧୁଆଧୁଇ ସରିଛି ପୁରା କମ୍ପ୍ଲିଟଲି। ଦେଖିପାରିବେ ଆପଣ, ସରିଯାଇଛି ପୁରା। ବର୍ତ୍ତମାନ ଆମେ ବାହାରିଲୁ ଋଷିର ମୋର ଆମ ଗାଁ ରଘୁନାଥ ମନ୍ଦିରକୁ। ଋଷି ଯାଇକି ଆଗ ପଟେ ବସିଛି, ପଛପଟେ ବସି ତାକୁ ମନା କରୁଛି ମୁଁ ପଛରେ ଆଗରେ ବସି, ଆଗରେ ଆସିକି ବସିବ। ତାପରେ ଆମେ ବାହାରିଲୁ ମନ୍ଦିରରେ ଏଇଠି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମ ଗାଁ ରଘୁନାଥ ମନ୍ଦିର, ଏଇଠି ପୂଜା ସାରିକି ଆମେ ଚାଲିବୁ ଘରକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।